ସ୍ୱପ୍ନ ବଡ଼ ସତ କିନ୍ତୁ ଭିନ୍ନ କେମିତି ହେବ ଅନ୍ଲାଇନ୍ରେ ଧାନ ସଂଗ୍ରହ ଭିତ୍ତିଭୂମିର ସ୍ଥିତି ପରଖିଛନ୍ତି କି ରାଜ୍ୟ ସରକାର ନା କେବଳ ପ୍ରଚାର କରିବାକୁ ଏପ୍ରହସନ ସରକାରଙ୍କ ଅନ୍ଲାଇନ୍ ବ୍ୟବସ୍ଥାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଟିମ୍ ଅର୍ଗସ୍ ଏ ଦୃଶ୍ୟ ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ର ଏଠି ଚାଷୀଙ୍କ ଦୁଃଖର ତାଲିକା ଲମ୍ବା କେଉଁଠି ନେଟ୍ ନାହିଁ ତ ଆଉ କେଉଁଠି କମ୍ ଟଙ୍କାରେ ଧାନ ବିକୁଛି ଚାଷୀ ସେମାନଙ୍କଠୁ ହିଁ ଶୁଣିବା ତାଙ୍କର ଦୁଃଖ ଏସି ରୁମ୍ରେ ବସିକରି ଯେନ୍ ଗୋଟେ ବ୍ୟବସ୍ଥା କରୁଛନ୍ ଇ ବ୍ୟବସ୍ଥାଟା ଚାଷୀମାନଙ୍କ ଲାଗି କେବେ ବି ଗ୍ରହଣୀୟ ନୁହେଁ ସେ ବର୍ତ୍ତମାନ ପଦମପୁର ଅଞ୍ଚଳର ଉପାନ୍ତ ଅଞ୍ଚଳରେ ପାଖାପାଖି 30% ଧାନ ସଂଗ୍ରହ କରିକି ରାଇସ୍ ମିଲ୍ରେ 1200-1300 ଟଙ୍କା ବିକ୍ରି କରୁଥିବାର ବେଳେ ଆଜି ଏତିକି ଦିନ ପରେ କେଁଥିର୍ ଲାଗି ସମୀକ୍ଷା କରୁଛନ୍ ବହୁତ ଅସୁବିଧା ହେଉଛି ଆକ୍ଚୁଆଲ ଆମର ଇନୁ ପୁରା ନେଟ୍ ଠିକ୍ ନେନ ଲାଇନ୍ର ବି ପ୍ରୋବ୍ଲେମ୍ ରହୁଛେ କଟ୍କେ ଦେଖୁନ୍ ସେ ମାର୍କେଟ ୟାର୍ଡ ବୋଲୁନ୍ ଅନ୍ତତଃ କମ୍ ସେ କମ୍ 2 ମାସ ତକ ସେ ତାଙ୍କ ଅଫିସରେ ନି ବସିକରି ସେ ଦେଖୁନ୍ କଟିଂଟା ଯେତେବେଳେ ଆମେ ଅନଲାଇନ୍ କରୁଛୁ ଘାଗେ ଅନଲାଇନ୍ ହେଇନି ପାରବାର ଅନଲାଇନ୍ ଅନଲାଇନ୍ ହେଉଛି ଟୋକନ୍ ଲେସ୍ ଲାଇଫ୍ ସେ ହେଉଛି ଆଉ ଯେତେବେଳେ ଯାହା ଯାହା ଅନଲାଇନ୍ ବି ହେଇଛି ସେମାନଙ୍କର ବୁଢ଼ା ବୁଢ଼ୀ ମାନଙ୍କର ଆଇସ୍କ୍ରିମ୍ ହେଇନି ପାରବାର ଆଇସ୍କ୍ରିମ୍ ଲାଇନ୍ ପଳିଯାଉଛି ତ ଅସୁବିଧାରେ ଆମେ ପଡ଼ବାରେ ପଡ଼ୁଛେ ତ ସେତେବେଳେ ଆମେ ବାଧ୍ୟ କରି କମ୍ ରେଟ୍ରେ ବାହାରେ ବିକିବାରେ ପଡ଼ୁଛେ ଖରିପ ଧାନ ସଂଗ୍ରହ ପାଇଁ ଯୋଗାଣ ମନ୍ତ୍ରୀ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଉପସ୍ଥିତ ଥିଲେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଟାର୍ଗେଟ୍ ରହିଛି 1 ନଭେମ୍ବରରୁ ମାର୍ଚ୍ଚ 31 ଭିତରେ ସଂଗ୍ରହ ହେବ ଧାନ 2.5 ଲକ୍ଷ ଚାଷୀ ଅନ୍ଲାଇନ୍ରେ ପଞ୍ଜୀକରଣ କରିସାରିଛନ୍ତି ସେହିପରି 2020 ଏବଂ 2021ରେ ଖରିଫ ଏବଂ ରବିରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି ତେବେ ଲକ୍ଷ୍ୟକୁ ଚାହିଁଲେ ଯୋଗାଣ ମନ୍ତ୍ରୀ ବଦଳାଇ ପାରିବେ ପାସ୍ ବ୍ୟବସ୍ଥାରେ ତ୍ରୁଟିର ସମାଧାନ ରହିଛି ଆଉ ଯେଉଁଠି ଚାଷୀଙ୍କ ଅସୁବିଧା ରହିଛି ତାର ତୁରନ୍ତ ସମାଧାନ ନିର୍ଦ୍ଦେଶ ଦିଆଯାଇଛି ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେବ ଆମର 1 ନଭେମ୍ବର ଏବଂ ସେଇଟା 31 ମାର୍ଚ୍ଚ ଯାକେ ଚାଲିବ ଟାର୍ଗେଟ୍ ଧାନ ଟାର୍ଗେଟ୍ ଆମେ ରଖିଛୁ ଏଥର ଖରିଫ ରବିରେ 2020-21ରେ 71 ମିଲିଅନ୍ ଟନ୍ ଧାନ ଏଥର ତାଠୁ ପ୍ରାୟ 2.5 ଲକ୍ଷ ବଢ଼ିଯାଇଛି ଯେଉଁଟାକି 1497,000 ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର 4ଟି ସେବା ପାଇଁ ଅନ୍ଲାଇନ୍ ବ୍ୟବସ୍ଥା କରାଯାଇଛି ଏଣିକି ଲୋକମାନେ ଘରେ ବସି ସବୁ ସୁବିଧା ପାଇବେ ସରକାରଙ୍କ ଦାବି ସ୍ୱପ୍ନ ଓ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖାଇଲୁ ଚାଷୀଙ୍କ ବ୍ୟଥା ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍